ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆମେ ଜଙ୍ଗଲକୁ ଯାଉଛୁ। ଜଙ୍ଗଲକୁ କିଛି କାଠ ବି ଆଣିବୁ। ଆଉ ମୁଁ ତ କହିଥିଲି ଆପଣଙ୍କୁ ଆଗରୁ, କିଛି ମୋର ମାଡ଼ ହେଇଥିଲା ହାତରେ, ଆକ୍ସିଡେଣ୍ଟ ହେଇଥିଲା। ରଙ୍ଗରେ ଆସିକି କିଛି ଆକ୍ସିଡେଣ୍ଟ କରିଥିଲି। ସେଥିପାଇଁ ଆସି ଆମେ ଜଙ୍ଗଲକୁ ଯିବା, କାହିଁକିନା ଜଙ୍ଗଲକୁ ଗଲେ ଚାଲିକି ଯିବାକୁ ପଡ଼ିବ। ତ ମୁଁ ବାପାଙ୍କୁ କହିଲି, ଅଧା ପର୍ଯ୍ୟନ୍ତ ଯିବା, ଆମେ ପାହାଡ଼ ପାଖାପାଖି ଯିବା, ସେଇଠୁ ଚାଲିକି ପଳେଇବା। ଆଉ ବାପା ସାଙ୍ଗମାନେ ଜଙ୍ଗଲ ପାଖରେ ପହଞ୍ଚିଗଲୁ। ଜଙ୍ଗଲ ପାଖରେ ପହଞ୍ଚିଗଲୁ ଆଉ ଦେଖନ୍ତୁ ଜଙ୍ଗଲର କିଛି ଦୃଶ୍ୟ। ଘଞ୍ଚ ଜଙ୍ଗଲ, ଆମେ ପୁରା ଜଙ୍ଗଲି ଏରିଆରେ ରହୁଛୁ। ଜଙ୍ଗଲ ଏରିଆରେ ସେ ମୁଁ ଯେଉଁ ହାତ ମାଡ଼ ହେଇଛି କହିଥିଲି, ଏଇଠି ଆୟୁର୍ବେଦିକ ଔଷଧ ମିଳୁଛି। ଆପଣଙ୍କୁ ଭିଡ଼ିଓରେ ମୁଁ କହିବି। ଆୟୁର୍ବେଦିକ ଔଷଧ କହିଲେ ଯେଉଁ ହାଡ଼ ଭଙ୍ଗା, ମାନେ ହାଡ଼ ଯେଉଁଟା ଭାଙ୍ଗିଥିବ, ସେଇଟା ଜଏଣ୍ଟ ହେଇଯିବ ପୁରା, ସେମିତି ଔଷଧ ମିଳୁଛି। ବାପା ଜାଣିଛନ୍ତି, ମୁଁ ଜାଣିନି ସେ ବିଷୟରେ। ଫାର୍ଷ୍ଟ ଟାଇମ୍ ବାବାଙ୍କ ସାଙ୍ଗରେ ଯାଉଛି ସେ ଔଷଧ ଦେଖିବା ପାଇଁ। ଆଗରୁ ଯାଇଥିଲି ବାବାଙ୍କ ସାଙ୍ଗରେ, ତ ଏବେ ଫାର୍ଷ୍ଟ ଟାଇମ୍ ଯାଉଛି ବାପାଙ୍କ ସାଙ୍ଗରେ। ତ ଚାଲନ୍ତୁ ଯିବା। ଏଇଟା ଜଙ୍ଗଲର ଏଇଟା ଷ୍ଟାର୍ଟିଂ, ଜଙ୍ଗଲକୁ ଭିତରକୁ ଯିବା। ଫାଇନାଲି 2 ଘଣ୍ଟା ପରେ, 2 ଘଣ୍ଟା ପରେ ଆମକୁ ବର୍ତ୍ତମାନ ସେ ଔଷଧ ଦେଖାଗଲା। ତ ବାପା ଦେଖନ୍ତୁ, ସେ ବାପା ସେ ଔଷଧଟା କାଢ଼ୁଛନ୍ତି। ଏଇ ଔଷଧଟା ଦେଖନ୍ତୁ, ଏଇ ଔଷଧ, ୟାର ଛାଲି ଗୁଡ଼ା, ୟାର ଚମଡ଼ା, ଛାଲି, ୟାର ଛାଲ ଗୁଡ଼ା ବାହାର କରିକି ଏଇ ଗଛ, ସେଇଟା ଦେଖନ୍ତୁ, ଏଇ ଗଛ, ଏଇ ଗଛର ପତ୍ର ଏଇଟା ଦେଖନ୍ତୁ। ପତ୍ର ଏଇଭଳିଆ ପତ୍ର ଆସିବ। ଏଇଭଳିଆ ପତ୍ର ଆସିକି ଗଛଟା ଏଇଭଳିଆ ଟିକେ କଣ୍ଟା କଣ୍ଟା ଆସିବ। ଏଇଭଳିଆ ତା ପତ୍ର ହବ ଆଉ ଏଇଭଳିଆ ଆପଣଙ୍କୁ ପତ୍ର ଦେଖିବାକୁ ମିଳିବ। ଯଦି ଆପଣଙ୍କର କାହାର ହାତ ଗୋଡ଼ ଭାଙ୍ଗିଥାଏ, ତାହେଲେ ଏଇ ପତ୍ରକୁ, ଏଇ ଗଛକୁ ଚିହ୍ନନ୍ତୁ। ଏଇ ପତ୍ର ଦେଖନ୍ତୁ, ଏଇ ଗଛକୁ ଚିହ୍ନନ୍ତୁ ଆଉ ସେଇଭଳିଆ ଗଛ ଦେଖିବେ ଜଙ୍ଗଲକୁ ଯାଇକି। ଆଉ ଗୋଟେ ଏକ୍ସରେ କରିବେ, ନିହାତି ଗୋଟେ ଏକ୍ସରେ କରିବେ। ଏକ୍ସରେ କଲା ପରେ ହିଁ ଯଦି କିଛି ବେଶୀ ମାଡ଼ ହେଇଥିବ, ବିନ୍ଧା ହେଉଥିବ, ତାହେଲେ ଏଇ ଗଛର ଚେର ଗୁଡ଼ା, ସେଇଠୁ ଚେରର ଛାଲ କାଢ଼ିକି ହାତରେ ଗୋଟେ ଅଣ୍ଡା ଆଣିବେ, ଦେଶୀ ଅଣ୍ଡା ଗୋଟେ ଆଣିବେ, ଆଉ ଗୋଟେ ଜଡ଼ା ତେଲ ଆଣିବେ ଆଉ ଘିଅ ଆଣିବେ। ସେଇଟା ଘିଅ, ଏଇ ଔଷଧଟାକୁ ବାଣ୍ଟି ବାଟିକି, ପୁରା ପୁରା ବାଟିକି ଇଏ କରିବେ। ଆଉ ବାଟିକି ହାତରେ ଟିକେ ଗରମ କରିବେ, ଚୁଲିରେ ଟିକେ ଗରମ କରିବେ ଆଉ ହାତରେ ଲଗାଇବେ। ଆଉ ଏଇଭଳିଆ ଆପଣଙ୍କୁ ଦେଖିବାକୁ ମିଳିବ। 7 ଦିନ ପରେ ଆପଣଙ୍କ ହାତ ପୁରା ଠିକ୍ ହେଇଯିବ, ପୁରା କିଛି ଅସୁବିଧା ନାହିଁ। 7 ଦିନ, ଫାଇନାଲି 7 ଦିନ ପରେ। ଆପଣ ଯଦି ମୋ କଥା ବିଶ୍ୱାସ କରୁନାହାନ୍ତି, ତାହେଲେ କେବେ ଟ୍ରାଏ କରି ଦେଖନ୍ତୁ। ଛୋଟ ମୋଟ ଆକ୍ସିଡେଣ୍ଟ ହେଲେ ହାତ ଯେଉଁ ବିନ୍ଧା ହେଉନି କି, ସେଥିପାଇଁ ବି ଆପଣ ଟ୍ରାଏ କରିପାରିବେ। ଆପଣ ଦେଖିବେ, ତାପରେ 7 ଦିନ ପରେ ପୁରା ବିଲକୁଲ ଠିକ୍ ହେଇଯିବ। ଔଷଧ ବି କାମ କରିବନି ଇଆ ଭଳିଆ, ଆୟୁର୍ବେଦିକ ଔଷଧ ଭଳିଆ। ଆପଣ ଦେଖିବେ ଆଜ୍ଞା, ପୁରାତନ ଆୟୁର୍ବେଦିକ ଔଷଧ ଗୁଡ଼ା ଆମର ଏ ପୁରାତନ ଆୟୁର୍ବେଦିକ ଔଷଧ ଭଳିଆ ଆମର ଯେଉଁ ଫରେନ୍ ମେଡ଼ିସିନ୍, ଏଇ ମାନେ ଆଲୋପାଥି ଗୁଡ଼ା ଆସୁଛି, ଆଲୋପାଥି ଏତେ କାମ କରେନି। ପ୍ରାୟ ଆୟୁର୍ବେଦିକ ଆଗରେ ସମସ୍ତେ ହାର ମାନନ୍ତି। ଆଲୋପାଥି ଯେଉଁ ଖାଉଛନ୍ତି, ଲାଷ୍ଟରେ ଯିଏ ଆଲୋପାଥି ଖାଏ, ସେ ଅଧିକ ଖାଇସାରିଲା ପରେ ସିଏ ଯେହେତୁ ଭଲ ହେଇନଥାଏ, ଭଲ ହେଇଥାଏ, ପ୍ରାୟ ମାତ୍ରା ଭଲ ହେଇଥାଏ, ବଡ଼ ବଡ଼ ମାତ୍ରାରେ ଯେ ଭଲ ହେଇନଥାଏ ଗୋଟେ ଗୋଟେ ରୋଗ, ତା ପାଇଁ ଆୟୁର୍ବେଦିକ ଲୋକ ସାହାରା ନିଅନ୍ତି। ତ ସେଥିପାଇଁ ମୋ ବାପା ଜାଣିଛନ୍ତି ବହୁତ ପ୍ରକାର। ବାପା ପାଞ୍ଚ ଛଅ ପ୍ରକାର, ସାତ ପ୍ରକାର ମେଡ଼ିସିନ୍ ଜାଣିଛନ୍ତି ଆୟୁର୍ବେଦିକର। ତ ଆପଣ ଯଦି ଚାହିଁବେ, ମୋତେ କଣ୍ଟାକ୍ଟ କରିପାରିବେ ଏଇ ଔଷଧ ପାଇଁ, ମୁଁ ନମ୍ବର ଦେଇଦେବି। ଆଉ ଆମେ ଜଙ୍ଗଲକୁ ତ ଆସିଥିଲୁ, କିଛି କାଠ ବି ନେଇକି ଯିବା ଭାବୁଛୁ, କାହିଁକିନା ଘରେ କାଠର ଅସୁବିଧା। ଆମ ଘରେ ଗ୍ୟାସ୍ ନାହିଁ। ଗ୍ୟାସ୍ ବାପା ଦେଇ ଦେଇଛନ୍ତି ଡରିକି, ନାନୀମାନଙ୍କୁ ଦେଇ ଦେଇଛନ୍ତି, ଦିଦିମାନଙ୍କୁ ଦେଇ ଦେଇଛନ୍ତି, ବିକି ଦେଇଛନ୍ତି। 300 ଟଙ୍କାରେ ବିକି ଦେଇଛନ୍ତି ବାପା ଡରିକି। ମୁଁ ଥିଲାବେଳେ ରଖିଥାନ୍ତି, କିନ୍ତୁ କ'ଣ କରିବା, ଦେଇ ତ ଦେଇଛନ୍ତି। ଏଇଟା ହେଲା ଔଷଧ। ଆଉ ଔଷଧକୁ ଧରିକି ଆମେ ଯିବା, ଦେଖିବା କ'ଣ କହୁଛନ୍ତି ବାପା। କ'ଣ ଡାକିଲେଣି ମୋତେ? କ'ଣ ହେଲା ବାପା? ନାଇଁ ନାଇଁ, ସେ କହୁଛନ୍ତି ଗୋଟେ ଦଉଡ଼ି ଧରିକି ଆ, ଦଉଡ଼ି, ଜଙ୍ଗଲରୁ ଦଉଡ଼ି ଗୋଟେ ଧରିକି ଆ, ଦଉଡ଼ି। ତାପରେ ଆମେ ଦଉଡ଼ି ଖୋଜିବା ପାଇଁ ଗଲୁ। ଦଉଡ଼ି ଖୋଜିବା ପାଇଁ ଗଲୁ। ମୁଁ ଭାବିଲି ଟିକେ ବସି ପଡ଼ିବି, ବସିକି ଦେଖିବା, ଆଉ ଟିକେ ପରେ କରିବା। ଆଉ ଖରା ଟାଣ ଭାଇ, ଦେଖନ୍ତୁ, ଏଇଭଳିଆ ଖରା ଟାଣ ଆସିବେ। ଖାଲି ସାର୍ଟ ଦେଖନ୍ତୁ, ଫୁଲ୍ ସାର୍ଟ ମୁଁ ପିନ୍ଧିଦେଇଛି। ଫୁଲ୍ ସାର୍ଟକୁ ଦେଖିଲା ବେଳକୁ ଝାଳରେ ଝାଳ। ଏଇ କାଠ ଗୁଡ଼ା ବୋହିକି ଆଣିଲା ବେଳକୁ ଇଏ ବାବାରେ ବାବା, କେଉଁ ଝାଳ ଫୁଟୁଥିଲା କୁହନି ଭାଇ। ଜଙ୍ଗଲରେ ବହୁତ ଦିନ ପରେ ଆସିଲି। ଛୋଟବେଳୁ, ବହୁତ ଦିନ ପରେ, ମୁଁ ଛୋଟବେଳୁ ଆସିଥିଲି। ଏ ଭୁବନେଶ୍ୱର ଗଲା ପରେ ମୁଁ ଆଉ ଯାଇନଥିଲି କେବେ ବି ଟାଉନକୁ ଗଲା ପରେ, ବିଦେଶ ଗଲା ପରେ ଆଉ କେବେ ବି ଯାଇନଥିଲି। କିନ୍ତୁ ଆସିଲି ଏବେ ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ। ପୁରା ଗାଣ୍ଡି ଫାଟୁଛି ରେ ବାବା। ତ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ସେ ଔଷଧଟା ଆମେ ଆସନ୍ତାକାଲି ଲଗେଇବୁ। ଆସନ୍ତାକାଲି ହେଲେ ଏଇ ବ୍ଲଗ୍କୁ ତାହେଲେ ଏଇଠି ରଖିବା। ନମସ୍କାର ସାଙ୍ଗମାନେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିହାତି ଭାଇ ସପୋର୍ଟ କରିବେ। ଆସନ୍ତୁ, ଜୟ ଶ୍ରୀରାମ। ଆସନ୍ତୁ ଦେଖିବେ, ଏଇ ପାଣି ବନ୍ଦ କରିକି ଆମେ ବ୍ଲଗ୍ଟିକୁ ଏଣ୍ଡ କରିବା। Thank you, ନମସ୍କାର, ଜୟ ଶ୍ରୀରାମ, ସତ ଶ୍ରୀ ଅକାଲ, ଜୟ ମା ଗଙ୍ଗା। Like, action.